दीदी नमस्कार मोई के उठा उठा तुम उठाओ नहीं लेफ्ट साइड कर दियो लेफ्ट लाइन से पूरा आइला से राइट चलो याडा हाथ थई तो हाथ छत्तीसगढ़ रो एटा कल्चर पाइना अच्छा बूट ऊपर पदे पानी ये कर देलो नहीं नहीं भाई ना ताली मारो ताली मारो आपको चला तो ऑल पैरेड विश्राम ऑल पैरेड सावधान प्रभु हमारे को अनुग्रह करी संडे स्कूल समिति सम्मेलन रो स्थापना दिवस मार्च 1 तारीख रे मार्च 2 तारीख पालन करबा ପାଇଁ ଆମକୁ ସୁନ୍ଦର ସମୟ ପ୍ରଦାନ କରିଥିବାରୁ ମୁଁ ସର୍ବପ୍ରଥମେ ଆମର महान परिचालकर्ता प्रभु यीशु को विशेष धन्यवाद दिए तो संगे संगे ये पताका उत्तोलन कार्यक्रम में उपस्थित आमनकर सम्मानीय प्रोफेसर पाणियागे एवं समाज मुख्य समस्त मुख्य कर्मकर्तागण उच्च समितिर मुख्य कर्मकर्तागण महिला समितिर मुख्य कर्मकर्तीगण एवं उपस्थित जिला आसवा प्रमुख दास परीक्षा एवं आमनकर केरला शाखा मंडल आसवा प्रमुख दास उपस्थित मोर छात्र छात्री प्रत्येक को प्रभु यीशु को बहुमूल्य नाम रे मधुर आंतरिक कृतज्ञता नमस्कार ज्ञापन करे समस्त को नमस्कार आसंतु आमे आज पताका उत्तोलन कार्यक्रम आरंभ करबा जिबा ता पूर्व मु अनुरोध करे हमर मध्य हमर नूतन क्लास सभापति आसिए बालू गीत संगीत पुस्तक राष्ट्रीय पर्व 5 वर्ष पढ़िबे और सेही पडिया मानकर समस्त पद करछथि हमर समस्त करछथि से गीत संगीत साथी पर्व 4 वर्ष पढ़िबे ए दुजोड़ को वाक्य प्रश्न करे आज ये पताका उत्तोलन कार्यक्रम में प्रार्थना करिबा प्रार्थना करे अवश्य कार्य को आगे ले आम्ही माने तुम्ह परित्राण जयभूमि करितु और आम्हाला तो परमेश्वर को नाम रे आम्ही माने धोला स्थापन करितु
ସଦାପ୍ରଭୁ ତୁମର ସମନିବେଦନ ଶୀଘ୍ର କରନ୍ତୁ। ସତ୍ୟ ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମେ ଆପଣ ଭୟକାରୀ ମାନଙ୍କୁ ଏକ ପତାକା ଦେଇଅଛ। ଧନ୍ୟବାଦ। এই সময়ে অনুরোধ করে আজ পতাকা উত্তোলন কার্যক্রম କରିବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସକାଶେ ଆମର ମଧ୍ୟରେ ଆମର ସମାଜ ସମ୍ମାନୀୟ ଚାଳକ ଉପସ୍ଥିତ ଅଛନ୍ତି। ସେ ଦୟାକରି ସାମ୍ନାକୁ ଆସିବେ। ଏ ସମସ୍ତ କାର୍ଯ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। ପ୍ରାର୍ଥନା ଉତ୍ସର୍ଗ ପରେ ଆମର ସମ୍ମାନୀୟ ପାଣି ଆଜ୍ଞାଙ୍କ ଦ୍ୱାରା ଆମେ ଆଜିର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବାକୁ ଯିବା। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ରକ୍ଷାକର୍ତ୍ତା ମୁକ୍ତିଦାତା ପ୍ରଭୁ, ଆମେ ତୁମ ଧନ୍ୟବାଦ ଗୌରବ ସ୍ତୁତି ସ୍ତୋତ୍ର କରୁଛୁ। ଆମେ ମହାଦୟା କରି ଆମ ସନ୍ଦେଶ ସ୍କୁଲର ସ୍ଥାପନ ଦିବସ ପାଳନ କରିବା ପାଇଁ ଏହି ସୁନ୍ଦର ଅବକାଶ ଦେଇଛ। ଆମେ ଦିନ ସମାଜ ମଧ୍ୟ ପ୍ରଭୁ ସେ ଦିନକୁ ଆମେ ସ୍ମରଣ କରିବାକୁ ଯାଉଛୁ। ଦୟାକର ମଧ୍ୟ ବିଶେଷ ଆମେ ତୁମଠାରେ ନିବେଦନ ପ୍ରାର୍ଥନା କରୁଛୁ। ଆଜିର ସନ୍ଦେଶ ସ୍କୁଲ ଛାତ୍ର ମଣ୍ଡଳୀ ହେବା ସକାଶୁ ସମସ୍ତ ସନ୍ଦେଶ ସ୍କୁଲ ପିଲାମାନଙ୍କୁ ଏହି ଦିନର ମହତ୍ଵ ଗୁରୁତ୍ୱ ଜାଣିବା ପାଇଁ ବିଶେଷ କରି ଅନୁଗ୍ରହ କରୁ। ଆମେ ଯେତେ ବାପା ମା ଅଛୁ ପିଲାମାନଙ୍କୁ ଏ ପ୍ରକାର ଦିନକୁ କେମିତି ଆମେ ସ୍ମରଣ କରିବା ପାଇଁ ସେମାନଙ୍କ ସକାଶେ ଆମେ ସବୁବେଳେ ତୁମଠାରେ ପିଲାମାନଙ୍କୁ ସମର୍ପଣ କରି ଜୀବନଯାପନ କରିବୁ। ଏ ଅନୁଗ୍ରହ ଆମକୁ ତୁମେ ଦାନ କର। ଆଜିର ଏହି ସ୍ୱତନ୍ତ୍ର ଦିନରେ ତୁମେ ଆମମାନଙ୍କର ସହିତରେ ପରମେଶ୍ୱର ତୁମ ନାମରେ ପ୍ରଭୁ ପତାକା ଉତ୍ତୋଳନ କରିବାକୁ ଯିବୁ। ଏ ସକଳ କାର୍ଯ୍ୟ ଉପରେ ତୁମର କୃପା ଅନୁଗ୍ରହ ଦୃଷ୍ଟି ଦିଅନ୍ତୁ। ତୁମେ ଦୟାକରି ତୁମର ପ୍ରିୟ ଭକ୍ତ ଦାସଙ୍କୁ ବିଶିଷ୍ଟ ଦାସଙ୍କୁ ଆମ ଏ ଦିନ ସମାଜକୁ ପ୍ରଭୁ ଆସିବା ପାଇଁ ତୁମେ ମନ ଦେଲ। ତାଙ୍କ ଉପସ୍ଥିତି ମଧ୍ୟ ଆମେ ସମସ୍ତେ ଅନୁଭବ କରୁଛୁ। ସେଥିପାଇଁ ତୁମେ ଦୟାକର। ତାଙ୍କ ମୁଖରୁ ଆମେ ଯେଉଁ ସକଳ ପରାମର୍ଶ ବାକ୍ୟ ତୁମ ବାକ୍ୟରୁ ଆମେ ଶ୍ରବଣ କରିବୁ ତୁମେ ତାଙ୍କୁ ପବିତ୍ର ଆତ୍ମାରେ ଅଭିଷେକ ଦାନ କର। ବାକ୍ୟ ଯେ ଅନନ୍ତ ଜୀବନ ସେ ଅନନ୍ତ ଜୀବନକୁ ଆମେ ପାଇବା ପାଇଁ ନିଜ ମନ ପ୍ରାଣ ହୃଦୟକୁ ସମର୍ପଣ କରି ସକଳ କାର୍ଯ୍ୟକ୍ରମରେ ତୁମ ଗୌରବ ଉପସ୍ଥିତି ଆମେ କାମନା କରୁ। ଯୀଶୁ ନାମରେ ଏହି ସମୟରେ ଆଜି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆମ ଗହଣରେ ପ୍ରଫେସର ସମ୍ମାନୀୟ ପାଣି ଯାଉଛନ୍ତି। ମୁଁ ତାଙ୍କୁ ପଚିଶଙ୍କ ଭୂମିରେ ନାମରେ ଆହ୍ୱାନ କରେ। ତା ପୂର୍ବରୁ ଆମର ସହସମ୍ପାଦକ ଅଛନ୍ତି ସେ ଯିବେ ସହସମ୍ପାଦକ ଅଛନ୍ତି ସେ ଯିବେ ଏବଂ ଆଜ୍ଞାକୁ କରିବା ପାଇଁ ପାଛୁଟି ନେଇ ଆସିବେ। ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ହଉ। ଆମେ ପତାକା ତଳେ ଏବେ ସମସ୍ତେ ଉଭା ହୋଇଛେ। ମନେ ରଖିବା ପ୍ରଭୁ ଆମର ଜିହ୍ୱା ନିଶି ପରମେଶ୍ୱର। ସେ ଆମଙ୍କ ଧ୍ୱଜା ଅଟନ୍ତି। ଦୁଃଖ ସଂକଟ ସମସ୍ୟା ଏବଂ ଅନେକ ପ୍ରକାର ଉତ୍ଥାନ ପତନ ଜୀବନ କାଳରେ ସେ ଆମମାନଙ୍କର ବିଜୟର ପତାକା ଉତ୍ତୋଳନ କରି ସାହସ ପରାମର୍ଶ ଦିଅନ୍ତି। ସେ ଆମକୁ ନିଶ୍ଚିତ ଭାବେ ଆମମାନଙ୍କ ଅଗ୍ରଦେ ଯାଇ ବିଜୟ ନିଶ୍ଚିତ ଭାବେ ପ୍ରଦାନ କରିବେ। ପ୍ରଭୁ ଏ ପତାକା ଉତ୍ତୋଳନ ଦ୍ୱାରା କେବଳ ସେ ଗୌରବ ପାଆନ୍ତୁ ଆଉ ଆମମାନଙ୍କୁ ସେ ବିଜୟ ପ୍ରଦାନ କରନ୍ତୁ। ମୁଁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଏହି ପତାକା ଉତ୍ତୋଳନ କରୁଅଛି। मार्च 1 तारीख
ଆମକୁ ରହିବ ରହିଲା ବୁଢା ଆମ ପିଲାଙ୍କୁ ଆମେ ଗଢିବା ଟେକ ରଖିବା ଆମ ପିଲାଙ୍କୁ ଆମେ ଗଢିବା ଧନ୍ୟବାଦ। ଏହି ସମୟରେ Thanks for watching. Please subscribe to my channel.